ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 5 ଅଗଷ୍ଟ 2026 ବୁଧବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 5 ଅଗଷ୍ଟ 2026 ବୁଧବାର, ଶ୍ରାବଣ କୃଷ୍ଣପକ୍ଷ ସପ୍ତମୀ, ରାତ୍ର 8 ଘଣ୍ଟା 42 ମିନିଟ୍ ଗତି ଅଷ୍ଟମୀ। ଆଜି ଅଶ୍ୱିନୀ ନକ୍ଷତ୍ର, ରାତ୍ର 9 ଘଣ୍ଟା 18 ମିନିଟ୍ ଗତି ଦ୍ୱିଜା ନକ୍ଷତ୍ର। ଆଜି ମେଷଚନ୍ଦ୍ର ଅହୋରାତ୍ର। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ। ଆଜିର ଶୁଭ ବେଳା ପ୍ରାତଃ 5 ଘଣ୍ଟା 29 ମିନିଟ୍ରୁ 7 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 28 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 31 ମିନିଟ୍। ଆଜି ମେଷ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତବାର। ଆଜି ନଡ଼ିଆ ଓ ଆମିଷ ଖାଇବା ନିଷିଦ୍ଧ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଚନ୍ଦ୍ରଦେବଙ୍କ ଆପଣଙ୍କ ରାଶିରେ ଗୋଚର ପୂର୍ବ ସମୟରୁ ଦେଖା ଦଉଥିବା ସମସ୍ୟାରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରିବ। ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣ ବା ଚମକ ଆସିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଇଚ୍ଛୁକ କ୍ଷେତ୍ରରେ ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ ଏବଂ ମାତୁଳ ଘର ପକ୍ଷରୁ ସହଯୋଗ ପ୍ରାପ୍ତି ହେବ। ବିଦେଶରେ ସ୍ଥିତ ପରିବାର ସଦସ୍ୟଙ୍କ ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଜୀବନସାଥୀଙ୍କ ପରାମର୍ଶ ସହାୟକ ସାବ୍ୟସ୍ତ ହେବ ଏବଂ ସମ୍ପର୍କରେ ପ୍ରଗାଢ଼ତା ଆସିବ। ଭାଇ ତଥା ବନ୍ଧୁମାନଙ୍କ ସହଯୋଗର ଅବସର ପ୍ରାପ୍ତ କରିବେ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କୁ ଶୁଭ ସମାଚାର ପ୍ରାପ୍ତି ହେବ ଏବଂ ପ୍ରେମ ଜୀବନରେ ମଧୁରତାର ଭାବ ରହିବ। ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ ଏବଂ ରାଜକୀୟ ପକ୍ଷରୁ ଆର୍ଥିକ ଲାଭର ସ୍ଥିତି ରହିବ। ଆପଣଙ୍କ ବ୍ୟବହାରିକ ବିଚାର ଆପଣଙ୍କୁ ସମାଜରେ ପ୍ରତିଷ୍ଠା ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦ୍ୱାରା କରାଯାଇଥିବା ପରିବର୍ତ୍ତନ ସକାରାତ୍ମକ ପରିଣାମ ପ୍ରଦାନ କରିବ। ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ, କିନ୍ତୁ ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ରଖନ୍ତୁ। ଆଜି ଆପଣ ମାତା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି। ଆଜି ଆପଣଙ୍କ ରାଶି ସ୍ଥାନରୁ ଦ୍ୱାଦଶ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଖର୍ଚ୍ଚରେ ବୃଦ୍ଧି କାରଣରୁ ମନ ବ୍ୟଥିତ ରହିବ, କିନ୍ତୁ ବାଣୀରେ ସଂଯମତା ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବାଦ ବିବାଦରୁ ଦୂରେଇ ରହିବା ଉଚିତ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଏକାଗ୍ରତା ବଜାୟ ରଖିବାରେ ସଂଘର୍ଷ କରିବାକୁ ପଡ଼ିବ। ପାରିବାରିକ ଜୀବନରେ ଯେକୌଣସି ନିର୍ଣ୍ଣୟ ବୁଝି ବିଚାରି ନିଅନ୍ତୁ। ଘର ପରିବାରର ସମସ୍ତ ସମସ୍ୟାର ସମାଧାନ ଧୈର୍ଯ୍ୟ ସହିତ କରିବାରେ ଆପଣ ସଫଳ ହେବେ ଏବଂ ପାରିବାରିକ ସଦସ୍ୟଙ୍କ ସହଯୋଗ ମିଳିବାରେ ମଧ୍ୟ ସମସ୍ୟା ଦେଖାଦେବ, କିନ୍ତୁ ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତି ହେବ ଏବଂ ପାରିବାରିକ ଖର୍ଚ୍ଚରେ ନିୟନ୍ତ୍ରଣ ରଖିବାର ମଧ୍ୟ ଆବଶ୍ୟକତା ରହିଛି। ପ୍ରେମ ଜୀବନ ମଧ୍ୟ ସୁଖଦ ଅନୁଭୂତି ପ୍ରଦାନ କରିବ। ବ୍ୟବସାୟୀମାନଙ୍କୁ ନଗଦ ଧନର ଅଭାବ ସାମ୍ନା କରିବାକୁ ପଡ଼ିବ ଏବଂ ସମସ୍ତ ପ୍ରକାର ଅନାବଶ୍ୟକ ଦେବା ନେବାରୁ ଆପଣ ଦୂରେଇ ରୁହନ୍ତୁ। ବ୍ୟବସାୟରେ କ୍ଷତିର ଆଶଙ୍କା ରହିଛି, କିନ୍ତୁ ଆୟାତ ନିର୍ଯାତ ସମ୍ବନ୍ଧିତ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ଶୁଭ ସମାଚାର ପ୍ରାପ୍ତି ହେବ। ମାନସିକ ଚିନ୍ତା ସ୍ୱାସ୍ଥ୍ୟ ସମ୍ବନ୍ଧିତ କଷ୍ଟର କାରଣ ହେବ। ଧାର୍ମିକ ତଥା ସାମାଜିକ କାର୍ଯ୍ୟରେ ଆପଣଙ୍କ ଯୋଗଦାନ ମାନସିକ ଶାନ୍ତି ପ୍ରଦାନ କରିବ। ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କ ଉପାସନା କରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି। ଆପଣଙ୍କ ଏକାଦଶ ଭାବରେ ଗୋଚରରତ ଚନ୍ଦ୍ରଦେବ ଆପଣଙ୍କ ପାଇଁ ଭାଗ୍ୟବର୍ଦ୍ଧକ ସିଦ୍ଧ ହେବ। ବ୍ୟବସାୟର ସ୍ଥିତି। ଉତ୍ତମ ହେବାକୁ ଲାଗିବ ଏବଂ ଲାଭର ସ୍ଥିତି ମଧ୍ୟ ବିକଶିତ ହେବ। ନ୍ୟାୟ ବ୍ୟବସ୍ଥା ତଥା ରାଜନୀତିରେ ଜଡ଼ିତ ବ୍ୟକ୍ତିଙ୍କୁ କିଛି ନୂଆ ଅବସର ମିଳିବାର ସମ୍ଭାବନା ରହିଛି। ପିତାଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ଜୀବନସାଥୀ ଆପଣଙ୍କ ବ୍ୟବସ୍ଥିତ କାର୍ଯ୍ୟଶୈଳୀରେ ପ୍ରଭାବିତ ହେବେ। ଆପଣଙ୍କ ବ୍ୟବହାର ତଥା କୁଶଳତା ଏବଂ କର୍ମଠତା କାର୍ଯ୍ୟକ୍ଷେତ୍ରରେ ସହାୟକ ସିଦ୍ଧ ହେବ। ପରିବାରରେ କୌଣସି ସଦସ୍ୟଙ୍କ ସମ୍ବନ୍ଧିତ ଶୁଭ ସମାଚାର ମିଳିବାରୁ ମନରେ ପ୍ରସନ୍ନତା ଅନୁଭବ କରିବେ ଏବଂ ଗୃହରେ ହସଖୁସିର ବାତାବରଣ ଲାଗି ରହିବ। ପ୍ରେମ ଜୀବନରେ ନୂଆ ଉର୍ଜାର ସଞ୍ଚାର ହେବ। ସଞ୍ଚିତ ଯୋଜନାରେ ନିବେଶ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ପ୍ରତି ସାବଧାନ ରୁହନ୍ତୁ। ରୋଜଗାର କ୍ଷେତ୍ରରେ ଅବରୋଧରୁ ମୁକ୍ତି ମିଳିବ, କିନ୍ତୁ କୌଣସି ଅସୁରକ୍ଷିତ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି। ଆଜି ଆପଣ କୌଣସି ଗରିବ ବ୍ୟକ୍ତିଙ୍କୁ ବସ୍ତ୍ର ଦାନ କରନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି। ଆଜି ଆପଣଙ୍କ ଦଶମ ସ୍ଥାନରେ ଚନ୍ଦ୍ରଦେବଙ୍କ ଗୋଚର ସରକାରୀ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ। କାର୍ଯ୍ୟ ଏବଂ ବ୍ୟବସାୟରେ ଉନ୍ନତି ହେବା ସହିତ ପଦ ଓ ଗାରିମାରେ ମଧ୍ୟ ବୃଦ୍ଧି ଘଟିବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଅଧିକାରୀ ବର୍ଗରୁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଦୈନିକ ବ୍ୟବସାୟୀମାନଙ୍କ ପାଇଁ ଆୟର ନୂଆ ସ୍ରୋତର ନିର୍ମାଣ ହେବ ଏବଂ ଲମ୍ବିତ କାର୍ଯ୍ୟକୁ ପୂରଣ କରିବା ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି ଏବଂ ସେଥିରେ ଆପଣ ସଫଳତା ମଧ୍ୟ ପାଇପାରିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଗୁରୁଜନଙ୍କ ସହଯୋଗ ପ୍ରାପ୍ତି ହେବ। ପୈତୃକ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ପିତାଙ୍କ ମାର୍ଗଦର୍ଶନ ବିଶେଷ ରୂପରେ ସହାୟକ ହେବ। କୌଣସି ନୂଆ ପରିଯୋଜନାର ପ୍ରାରମ୍ଭ ହେବ ଏବଂ ଜୀବନସାଥୀଙ୍କ ସାନ୍ନିଧ୍ୟ ଭାବନାତ୍ମକ ସନ୍ତୁଷ୍ଟି ପ୍ରଦାନ କରିବ। ଯଦି କୌଣସି ପାରିବାରିକ ସମ୍ପତ୍ତି ସମ୍ବନ୍ଧିତ ବିବାଦ ଲାଗି ରହିଛି, ତାହେଲେ ସ୍ଥିତି ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣ ନିଜ ବାଣୀରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବେ। ଆର୍ଥିକ ଲାଭ ହେବା ସହିତ ନଗଦ ସମସ୍ୟାର ସମାଧାନ ମିଳିବ। ଭୂମି, ଭବନ ଓ ବାହନ ଜନିତ ସୁଖରେ ବୃଦ୍ଧି ଘଟିବ, କିନ୍ତୁ ବୟୋଜ୍ୟେଷ୍ଠଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆଜି ଆପଣ ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି। ଆଜି ଆପଣଙ୍କ ରାଶିର ନବମ ଭାବରେ ଚନ୍ଦ୍ର ଗୋଚର ଭ୍ରମଣ କରୁଛନ୍ତି, ଅର୍ଥାତ୍ ଆପଣଙ୍କ ଭାଗ୍ୟରେ ବୃଦ୍ଧି ଘଟିବ। ଆଳସ୍ୟକୁ ତ୍ୟାଗ କରି କାର୍ଯ୍ୟକ୍ଷେତ୍ରରେ ନୂଆ ଉର୍ଜାର ସଞ୍ଚାର କରିବେ ଏବଂ ଉନ୍ନତି ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କ ସହଯୋଗ ଆପଣଙ୍କ ଖ୍ୟାତିର ବିସ୍ତାର କରିବ। ଖେଳ ସାମଗ୍ରୀ ତଥା ପ୍ରକାଶନରେ ଜଡ଼ିତ ବ୍ୟକ୍ତିଙ୍କୁ ଲାଭ ପ୍ରାପ୍ତି ହେବ। ପିତାଙ୍କ ସହଯୋଗ ଆପଣଙ୍କୁ ବିଷମ ପରିସ୍ଥିତିରେ ଲଢ଼ିବାରେ ସହାୟକ ହେବ। ଜୀବନ ସାଥୀଙ୍କ ସହିତ ସମ୍ବନ୍ଧ ଆହୁରି ମଧୁର ହେବାକୁ ଲାଗିବ। ପାରିବାରିକ ସଦସ୍ୟ ଆପଣଙ୍କ କଥାରେ ପ୍ରଭାବିତ ହେବେ ତଥା ମାର୍ଗଦର୍ଶନର ଲାଭ ପ୍ରାପ୍ତ କରିବେ। ସନ୍ତାନ ପକ୍ଷରୁ ମଧ୍ୟ ସୁଖଦ ସମାଚାର ପ୍ରାପ୍ତି ହେବ। ପାରିବାରିକ ସମ୍ପତ୍ତିରେ ଆପଣଙ୍କୁ ଲାଭ ମିଳିବ ଏବଂ ପ୍ରେମ ଜୀବନ ପାଇଁ ଉତ୍ତମ ସମୟ ବାହାର କରିବେ। ଆର୍ଥିକ ଲାଭର ସ୍ଥିତି ଉତ୍ତମ ରହିଛି। ନୂଆ ପରିଯୋଜନା ହେତୁ ଭାଗ୍ୟର ସହଯୋଗ ମିଳିବ। ଯେକୌଣସି ନିବେଶ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ସ୍ୱତଃ ପୂର୍ଣ୍ଣ ହେବାକୁ ଲାଗିବ, କିନ୍ତୁ ଦିନର ପୂର୍ବାର୍ଦ୍ଧରେ ଆକସ୍ମିକ ଧନଲାଭର ଯୋଗ ରହିଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ନୂଆ ଅବସର ପ୍ରାପ୍ତି ହେବ। ଅତ୍ୟଧିକ କାର୍ଯ୍ୟବ୍ୟସ୍ତତା କାରଣରୁ ଶାରୀରିକ ଥକାପଣ ଓ ଦୁର୍ବଳତା ଅନୁଭବ କରିବେ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି। ଆପଣଙ୍କ ରାଶିରୁ ଅଷ୍ଟମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ଗୁପ୍ତ ଶତ୍ରୁଙ୍କୁ ସକ୍ରିୟ କରିବ। ବ୍ୟବସାୟରେ ପ୍ରତିସ୍ପର୍ଦ୍ଧା ବୃଦ୍ଧି ପାଇବ ଏବଂ ଆପଣଙ୍କ କାର୍ଯ୍ୟରେ ଅନ୍ତିମ ସମୟରେ ଅବରୋଧ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ସେଥିପାଇଁ କୌଣସି କାର୍ଯ୍ୟ ଯୋଜନା ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସାର୍ବଜନିକ କରନ୍ତୁ ନାହିଁ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଆଶାତୀତ ପରିଣାମ ପାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଏବଂ ପରିବାରରେ କୌଣସି ବ୍ୟକ୍ତିଙ୍କ ସହିତ ମତଭେଦର ସମ୍ଭାବନା ରହିଛି, କିନ୍ତୁ ଆପଣ ନିଜ ବାଣୀ କୌଶଳରେ ସମସ୍ତଙ୍କୁ ପ୍ରଭାବିତ କରିବେ। ଜୀବନ ସାଥୀଙ୍କ ସହିତ ଭୁଲ ବୁଝାମଣାକୁ ନେଇ ମନ ମତାନ୍ତର ଦେଖାଦେବ ଏବଂ ପ୍ରେମ ଜୀବନରେ ମଧ୍ୟ କ୍ରୋଧର ଅଧିକତା କାରଣରୁ ସମ୍ପର୍କରେ ଫାଟ ସୃଷ୍ଟିର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ମଧ୍ୟମ ରହିବ ଏବଂ କୌଣସି ପ୍ରକାର ନିବେଶ ସମ୍ବନ୍ଧିତ ନିର୍ଣ୍ଣୟ ହାନିକାରକ ସିଦ୍ଧ ହେବ। ମାନସିକ ଚିନ୍ତା ସ୍ୱାସ୍ଥ୍ୟାବସ୍ଥାକୁ ପ୍ରଭାବିତ କରିବ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି। ଆଜି ଚନ୍ଦ୍ରଦେବ ଆପଣଙ୍କ ସପ୍ତମ ଭାବରେ ଗୋଚର କରିବେ ତଥା ଭାଗିଦାରୀ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ବିଦ୍ୟୁତ୍ ଏବଂ ଟେଲିଭିଜନ ମାଧ୍ୟମରେ ସମ୍ବନ୍ଧିତ ଉଦ୍ୟୋଗରେ ବିଶେଷ ଲାଭ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ କିଛି ଅବରୋଧର ସାମ୍ନା କରିବାକୁ ପଡ଼ିବ। ପାରିବାରିକ ସୁଖ ସମୃଦ୍ଧିରେ ବୃଦ୍ଧି ହେବ ଏବଂ ଜୀବନସାଥୀଙ୍କ ଉନ୍ନତି ହେବ। ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କ ଉପରେ ଲାଗି ରହିବ। ମାତା ପିତାଙ୍କ ଆଶୀର୍ବାଦ ତଥା ମାର୍ଗଦର୍ଶନରୁ ଆପଣ ଲାଭବାନ ହେବେ। ପ୍ରେମ ସମ୍ବନ୍ଧରେ ଘନିଷ୍ଠତା ଏବଂ ଆନନ୍ଦଦାୟକ ମୁହୂର୍ତ୍ତ ବ୍ୟତୀତ କରିବେ। ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ନୂଆ ବ୍ୟବସାୟର ପ୍ରାରମ୍ଭ କରିବା ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି ଏବଂ ଆୟର ନୂଆ ସ୍ରୋତ ବିକଶିତ କରିବାର ପ୍ରୟାସ ସଫଳ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ଛୋଟ ଛୋଟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି, ସେଥିପାଇଁ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆଜି ଆପଣ ଶ୍ରୀ ରାଧାକୃଷ୍ଣଙ୍କ ସଂଯୁକ୍ତ ଉପାସନା କରନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି। ଆପଣଙ୍କ ରାଶିରୁ ଷଷ୍ଠ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବିଶେଷ ଉପଲବ୍ଧି ହାସଲ କରିବାରେ ସହାୟକ ସାବ୍ୟସ୍ତ ହେବ। ରୋଜଗାର ଖୋଜିବାର ପ୍ରୟାସ ସାର୍ଥକ ସିଦ୍ଧ ହେବ ଏବଂ ସାକ୍ଷାତକାରରେ ସଫଳତା ପ୍ରାପ୍ତି ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କ ଖ୍ୟାତି ତଥା ମାନ ସମ୍ମାନରେ ବୃଦ୍ଧି ହେବ। ଜୀବନ ସାଥୀଙ୍କ ସହିତ ମଧୁର ସମୟ ବ୍ୟତୀତ କରିବେ ଏବଂ ସେ ଆପଣଙ୍କ କାର୍ଯ୍ୟରେ ଦେଖାଦେଉଥିବା ସମସ୍ୟାର ମୁକ୍ତି ମାର୍ଗ ଖୋଜିବାରେ ଆପଣଙ୍କ ସହାୟତା କରିବେ। ସନ୍ତାନ ପକ୍ଷରୁ କୌଣସି ଶୁଭ ସମାଚାର ଆପଣଙ୍କୁ ପ୍ରସନ୍ନ କରିବ। ସନ୍ତାନଙ୍କ ଉନ୍ନତି ହେବା ସହିତ ପ୍ରେମ ଜୀବନରେ ନୂଆ ଉତ୍ସାହ ଅନୁଭବ କରିବେ ଏବଂ ଆର୍ଥିକ କ୍ଷେତ୍ରରେ ବ୍ୟବସାୟର ବିସ୍ତାର ହେବ ତଥା ଆପଣଙ୍କ ପରାକ୍ରମରେ ମଧ୍ୟ ବୃଦ୍ଧି ଘଟିବ। ବୁଦ୍ଧିବଳ ଓ ଚାତୁର୍ଯ୍ୟ ବଳରେ ଆପଣ ଶତ୍ରୁଙ୍କୁ ପରାସ୍ତ କରିବେ ଏବଂ ନିଜ ସମସ୍ତ କାର୍ଯ୍ୟକୁ ସଫଳତାପୂର୍ବକ ପୂର୍ଣ୍ଣ କରିବେ। ଲମ୍ବା ସମୟରୁ ଦେଖାଦେଉଥିବା ରୋଗରୁ ମୁକ୍ତି ମିଳିବ। ବିଶେଷ କରି ଚର୍ମ ସମ୍ବନ୍ଧିତ ରୋଗରେ ଗ୍ରସିତ ବ୍ୟକ୍ତିଙ୍କୁ ଆରାମ ମିଳିବ। ଆଜି ଆପଣ ବାଳକମାନଙ୍କୁ ଶିକ୍ଷା ସମ୍ବନ୍ଧିତ ସାମଗ୍ରୀ ଦାନ କରନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି। ଆପଣଙ୍କ ରାଶିରୁ ପଞ୍ଚମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଅସାମଞ୍ଜସ୍ୟ ସ୍ଥିତିରୁ ମୁକ୍ତି ପ୍ରଦାନ କରିବ। ସୃଜନାତ୍ମକ ତଥା କଳାତ୍ମକ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବ ଏବଂ ପ୍ରୟାସରତ ବ୍ୟକ୍ତିଙ୍କୁ ରୋଜଗାର ସମ୍ବନ୍ଧିତ କୌଣସି ସୁଖଦ ସମାଚାର ପ୍ରାପ୍ତି ହେବ। ମାତା ପିତାଙ୍କ ସେବା କରିବାର ଅବସର ମିଳିବ ଏବଂ ତାଙ୍କ ଆଶୀର୍ବାଦରୁ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ସନ୍ତାନ ସମ୍ବନ୍ଧିତ କୌଣସି ଶୁଭ ସମାଚାର ଆପଣଙ୍କ ଚିନ୍ତାରେ ହାନି କରିବ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ବିବାହ ସମ୍ବନ୍ଧିତ ବିଷୟରେ ପରିବାରର ସହଯୋଗ ମିଳିବ। ଏହା ସହିତ ଆକସ୍ମିକ ଧନଲାଭର ମଧ୍ୟ ସମ୍ଭାବନା ରହିଛି ଏବଂ ସେଥିପାଇଁ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ବ୍ୟବସାୟୀ ବର୍ଗଙ୍କ ପାଇଁ ଧନ ଲାଭର ଯୋଗ ରହିଛି। ସେୟାର ମାର୍କେଟ ଆଦି ନିବେଶ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ପେଟ ସମ୍ବନ୍ଧିତ ସମସ୍ୟାରୁ କଷ୍ଟ ମିଳିବାର ଆଶଙ୍କା ରହିଛି, ସେଥିପାଇଁ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ମକର ରାଶି। ଆପଣଙ୍କ ରାଶି ସ୍ଥାନରୁ ଚତୁର୍ଥ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କୁ ନିଜ ବ୍ୟାପାରର ସ୍ଥିତିରେ ବିଚାର କରି ଯୋଜନାବଦ୍ଧ ଭାବରେ ଆଗକୁ ବଢ଼ିବା ପାଇଁ ପ୍ରେରିତ କରିବ। ରୋଜଗାରରେ ଜଡ଼ିତ ବ୍ୟକ୍ତି ଭବିଷ୍ୟତ ପ୍ରତି ଚିନ୍ତିତ ରହିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଅନାବଶ୍ୟକ ବାଦ ବିବାଦର ସମ୍ଭାବନା ରହିଛି। ସେଥିପାଇଁ ଅଯଥା ଯୁକ୍ତିତର୍କ ଓ ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ। ପାରିବାରିକ ସୁଖରେ ହାନି ଘଟିବ ଏବଂ ମାତାଙ୍କ ସହିତ କିଛି ବୈଚାରିକ ମତଭେଦର ସମ୍ଭାବନା ରହିଛି। କିନ୍ତୁ ଚର୍ଚ୍ଚା ଦ୍ୱାରା ସମସ୍ୟାର ସମାଧାନ କରିବାରେ ଆପଣ ସଫଳ ହେବେ। ପାରିବାରିକ ଖର୍ଚ୍ଚରେ ବୃଦ୍ଧି ଆପଣଙ୍କୁ ଚିନ୍ତିତ କରିବ। ପିତାଙ୍କ ମାର୍ଗଦର୍ଶନରୁ ଲାଭ ମିଳିବ ଏବଂ ଶ୍ୱଶୁର ଘର ପକ୍ଷରୁ ମଧ୍ୟ ସମ୍ବନ୍ଧରେ ସୁଧାର ଆସିବ। ଗୃହର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ଚିନ୍ତିତ ରହିବେ ଏବଂ ଆର୍ଥିକ କ୍ଷେତ୍ରରେ ସ୍ଥିତି ସଂଘର୍ଷପୂର୍ଣ୍ଣ ରହିବ। ପାରିବାରିକ ଖର୍ଚ୍ଚ ତଥା ଆୟର ଅନିଶ୍ଚିତତା ଆପଣଙ୍କୁ ବ୍ୟଥିତ କରିବ। ମୁଣ୍ଡବିନ୍ଧା ଜନିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି। ଆଜି ଆପଣଙ୍କ ରାଶି ସ୍ଥାନରୁ ତୃତୀୟ ଭାବରେ ଚନ୍ଦ୍ରଦେବ ଗୋଚର କରିବେ ତଥା ଆପଣଙ୍କ ବିଚାର ତଥା ପ୍ରୟାସକୁ ଦୃଢ଼ତା ପ୍ରଦାନ କରିବ, ଯାହା ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟରେ ସଫଳତା ପ୍ରଦାନ କରିବ। ଅଧିକାରୀ ବର୍ଗରୁ ପ୍ରଶଂସା ତଥା ସମ୍ମାନ ପ୍ରାପ୍ତି ହେବ ଏବଂ ଆତ୍ମବଳରେ ବୃଦ୍ଧି ଘଟିବ। ଆପଣଙ୍କ କାର୍ଯ୍ୟରେ ସମସ୍ତ ପ୍ରକାର ସହଯୋଗ ପ୍ରାପ୍ତି ହେବ ଏବଂ କାର୍ଯ୍ୟକ୍ଷେତ୍ରର ସଫଳତା ପୂର୍ବକ ବିସ୍ତାର କରିବେ। ବିଦେଶ ସମ୍ବନ୍ଧିତ କିଛି ସୁଖଦ ସମାଚାର ମିଳିବାରୁ ମନ ପ୍ରସନ୍ନ ରହିବ। ବଡ଼ ଭାଇଙ୍କ ବିଶେଷ ସହଯୋଗ ଆପଣଙ୍କ ଉନ୍ନତିର କାରଣ ହେବ। ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହିଛି ତଥା ପରିବାରର ସୁଖ ସମୃଦ୍ଧିରେ ଆପଣ ବ୍ୟୟ କରିବେ ଏବଂ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ପ୍ରେମ ସମ୍ବନ୍ଧ ସହିତ ଆନନ୍ଦମୟ ସମୟ ବ୍ୟତୀତ କରିବେ ଏବଂ ଆର୍ଥିକ ଉନ୍ନତି ହେବ। ସ୍ଥାୟୀ ସମ୍ପତ୍ତିର ବିକାଶ ହେବ ଏବଂ ଆପଣଙ୍କ ଖ୍ୟାତିର ମଧ୍ୟ ବିସ୍ତାର ହେବ। ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ, କିନ୍ତୁ ଡାଇବେଟିସ୍ ରୋଗରେ ପୀଡ଼ିତ ବ୍ୟକ୍ତି ବିଶେଷ ସାବଧାନ ରୁହନ୍ତୁ। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି। ଆପଣଙ୍କ ରାଶିରୁ ଦ୍ୱିତୀୟ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ସ୍ୱଭାବରେ ଏକ ନୂଆ ମଧୁରତା ଆଣିବ। ଆପଣଙ୍କ ବାଣୀରେ ସମସ୍ତେ ପ୍ରଭାବିତ ହେବେ। କଥାକାର ଅଥବା ଉପନ୍ୟାସକାର ରୂପରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବ। ବ୍ୟବସାୟ ସମ୍ବନ୍ଧିତ ମହତ୍ତ୍ୱପୂର୍ଣ୍ଣ କ୍ରୟ ବିକ୍ରୟରେ ସଫଳତା ମିଳିବ ଏବଂ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ସମ୍ପତ୍ତି ସମ୍ବନ୍ଧିତ ବିବାଦ କୌଣସି ବ୍ୟକ୍ତିଙ୍କ ମଧ୍ୟସ୍ଥତାରେ ସମାଧାନ ହେବ। ପିତାଙ୍କ ମାର୍ଗଦର୍ଶନ ବା ସହଯୋଗ ପ୍ରାପ୍ତି ହେବ। ଆପଣ ପାରିବାରିକ ସମ୍ପର୍କକୁ ଧନରୁ ଅଧିକ ମହତ୍ତ୍ୱ ଦେବେ ଏବଂ ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କରେ ସୁଧାର ହେବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ଛୋଟ ବାଳକମାନଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ। ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ ଏବଂ ସୁଖ ସମୃଦ୍ଧିର ବିକାଶ ହେବ। ଆପଣଙ୍କ ପ୍ରଭାବ କ୍ଷେତ୍ର ତଥା ଖ୍ୟାତିରେ ବୃଦ୍ଧି ଘଟିବ। ବିଦେଶ ସମ୍ବନ୍ଧିତ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ ଏବଂ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଅନାବଶ୍ୟକ ଯାତ୍ରାରୁ ଆପଣ ଦୂରେଇ ରୁହନ୍ତୁ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।